ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡ଼ୁଛି ବୋଲି। ଓଡ଼ିଆ ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଥିଲା ଅନେକ ଅଭିଯୋଗ। ଏ ଫିଲ୍ମ ଭଲ ହେଲାନି, ସେ ହିରୋ ଅଭିନୟ କରିପାରିଲେନି, ପ୍ରଯୋଜକ ପଇସା ଖର୍ଚ୍ଚ କରୁନି, ହିରୋଇନ୍ ବୋଲ୍ଡ ଡ୍ରେସ୍ ପିନ୍ଧିଲାନି, ସେ ଏଇଟା କପି ସିନେମା, ଏଭଳି ଅନେକ କିଛି। କିନ୍ତୁ ଟ୍ରେଣ୍ଡ ବଦଳିଛି, ଓଡ଼ିଆ ସିନେମା ଏବେ ଦର୍ଶକଙ୍କ ଦ୍ୱାରା ଆଦୃତ ହେଉଛି। ପ୍ରଥମେ ଏଡିୟୁ ଗୋଦା, ପରେ ଦମନର ରେକର୍ଡ ବ୍ରେକ୍ ପରଫର୍ମାନ୍ସ, ଏବଂ ଏବେ ପ୍ରତୀକ୍ଷା ଓଡ଼ିଆ ସିନେମାର ଧାରା ପରିବର୍ତ୍ତନ କରିଛି। ଯେଉଁ ଓଡ଼ିଆ ସିନେମା ପ୍ରିମିୟର ଶୋରେ ହିଁ ସୀମିତ ରହୁଥିଲା, ତାହା ଏବେ ବିନା ପର୍ବପର୍ବାଣୀରେ ମାସ ମାସ ଧରି ହଲ୍ରେ ଚାଲୁଛି। ଏଡିୟୁ ଗୋଦାର ହଲ୍ରେ 4 ସପ୍ତାହ ଚାଲି କପି ପେଷ୍ଟର ଧାରା ବଦଳାଇବା ପରେ ଦମନ 5 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଛି। ଆଉ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ତର୍କ ବିତର୍କ ମଧ୍ୟ ହେଉଛି, ଯାହା ଓଡ଼ିଆ ସିନେମା ପାଇଁ ଶୁଭ ସଙ୍କେତ ବୋଲି କହିଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ। ଯଦି ଏଇ ଭଳିଆ ମାତ୍ରାରେ ଚେଞ୍ଜେସ୍ ହେଇ ଚାଲେ, ଆଉ ଯଦି ଏଇ ଭଳିଆ ଲୋକମାନେ ଫୁଟଫଲ୍ ବଢ଼ିଯାଏ, ଆପଣଙ୍କର ମଲ୍ଟିପ୍ଲେକ୍ସରେ ହଉ ସିନେମା ହଲ୍ରେ ହଉ, ନିଶ୍ଚିତ ରୂପେ ଧାରା ବଦଳିଯିବ। ରାଜାମୌଲି ସାର୍ ଆଉ କମଲା ହାସନ ସାର୍ ବସିଥିଲେ, ସେଠି ବି ଡିସ୍କସନ୍ ହେଉଥିଲା ଓଡ଼ିଆ ଫିଲ୍ମର, ତ ସେଇଟା ଭାରି ଖୁସି ଲାଗୁଛି, କାରଣ ଆମେ ଭାବୁଥିଲେ ଯେ ଆମେ ଓଡ଼ିଶା ବାହାରକୁ ଯାଇପାରୁନି କି ଆମ କଥା କେହି ଡିସ୍କସନ୍ କରୁନାହାନ୍ତି। ଅନ୍ୟପଟେ ଓଡ଼ିଆ ସିନେମା ଦେଖିବାକୁ ହଲ୍ ମୁହାଁ ହେଉଛନ୍ତି ଦର୍ଶକ, ଭଲ ମୌଳିକ ସିନେମା ଦେଖି ଓଡ଼ିଆ ସିନେମାର ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ପ୍ରଯୋଜକମାନେ ଖାଲି ଏ ଗୋଟେ କିମ୍ବା 2ଟି ଫିଲ୍ମ କରିଦେଇ ବସିଲେ ହେବନି, ମୌଳିକତା ଭିତ୍ତିରେ ଫିଲ୍ମ ହେବା ଦରକାର, ସିନେମାର ପ୍ରତିଟି ଦିଗ ପ୍ରତି ଧ୍ୟାନ ଦେବା ଦରକାର, ତାହା ହେଲେ ଯାଇ ଦର୍ଶକ ଆସିବେ, ଆଉ ଆଗକୁ ମଧ୍ୟ ଓଡ଼ିଆ ସିନେମା ଚାଲିବ ବୋଲି ଦର୍ଶକ ମତ ଦେଇଛନ୍ତି। ଏଥିସହ ଓଡ଼ିଶାରେ ପ୍ରତି ବ୍ଲକରେ ଫିଲ୍ମ ହଲ୍ ନାହିଁ, ସରକାର ଦମନ ଫିଲ୍ମ ଦେଖିବା ପାଇଁ ଯେତିକି ବ୍ୟବସ୍ଥା କଲେ, କେମିତି ହଲ୍ ସଂଖ୍ୟା ବଢ଼ିବ ସେ ବ୍ୟବସ୍ଥା କରାଗଲେ ଓଡ଼ିଆ ସିନେମା ଶିଳ୍ପ ଆଗକୁ ବଢ଼ିବ। ନା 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 ନା, ଜମା ନାହିଁ, କପି ପେଷ୍ଟ ନାହିଁ, ପୁରା ରିଏଲି ଓଡ଼ିଆର ଘର ହୋଇ, ଯେମିତି ଆମର ପଖାଳ ଭାତ ସେଇ ଟାଇପ୍ର, ପୁରା ଏକଦମ ଖାଣ୍ଟି ଓଡ଼ିଆ, ମାନେ ପୁରା ମାନେ ନ୍ୟାଚୁରାଲ ଲାଗୁଛି ଯେ ଯେମିତି ମୁଁ ଆପଣଙ୍କ ସହିତ କଥା ହେଉଛି ସେମିତି, କିଛି ବି ତା'ର ମାନେ ଇଏ ନାହିଁ। ଯେମିତି ଆପଣ କହିଲେ ଆଡ଼ିଓ ଗୋଡ଼ାଡ଼ରୁ ଲୋକମାନେ ହଲ୍ ପୁଣି ଆଉ ଥରେ କଣ୍ଟେଣ୍ଟ ବେସ୍ ସିନେମାକୁ ମୁହଁ ଫେରାଇଲେ, ତ ତାପରେ କେଉଁଠି ନା କେଉଁଠି ଲୋକମାନେ ପ୍ରତୀକ୍ଷାକୁ ଯଦି ଭଲ ପାଇବା ଦେଉଛନ୍ତି, ତ ସେଇଟା ଲାଗି ରହିଛି। ମଝିରେ ଦମନ ବି ଆସିଥିଲା, ତାକୁ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ତ କ'ଣ ସବୁବେଳେ ଭଲ କଣ୍ଟେଣ୍ଟକୁ ଅପେକ୍ଷା କରି ରହିଛନ୍ତି। ତ ଏବେ ମେକର୍ମାନଙ୍କର ବହୁତ ରେସ୍ପନ୍ସିବଲ୍ ହେଇଯିବା ଦରକାର କି ଏମିତି କଣ୍ଟେଣ୍ଟ କଲେ ହିଁ ଲୋକମାନେ ଆମକୁ ପୁଣି ଥରେ ଓଡ଼ିଆ ସିନେମାକୁ ସେତିକି ଭଲ ପାଇବା ଦେବେ ଯେତିକି ଅନ୍ୟ ଭାଷାଭାଷୀ ସିନେମାକୁ ଦେଉଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ 76 ବର୍ଷର, ପ୍ରତିଟି ଓଡ଼ିଆଙ୍କ ସ୍ୱର ହେବା ଦରକାର, ଆମ ସିନେମା ଶିଳ୍ପ ହଜି ନଯାଉ। ସିନେମା ଏକ ଇତିହାସ, ଯାହା ମାଧ୍ୟମରେ ଆମ ଓଡ଼ିଆ କାହାଣୀକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।